ଆପଣ ଯେ ହିସାବରେ କୁହନ୍ତୁ କେବେ ସାର କାମ ହୋଇଥିଲା, କେତେ ଟଙ୍କାରେ କାମ ହୋଇଥିଲା, କେତେ ଟଙ୍କାରେ କାମ ହୋଇଥିଲା ସାର, କେତେ ଟଙ୍କାରେ କାମ ହୋଇଥିଲା? ବର୍ତ୍ତମାନ ଦୀର୍ଘ ଦେଢ଼ ବର୍ଷ ଅତିବାହିତ କଲା ପରେ ଏପର୍ଯ୍ୟନ୍ତ କାହିଁ କାର୍ଯ୍ୟ ସରୁ ନାହିଁ? ପାଚିଳି ଭୁଷୁଳି ପଡ଼ିଛି କିନ୍ତୁ ନିମ୍ନମାନ। ଯାଜପୁର ଓ ସୁନ୍ଦରଗଡ଼ରେ ଜିଲ୍ଲା ଖଣିଜ ପାଣ୍ଠିର ମନଇଚ୍ଛା ଲୁଟ, ସରକାରୀ ପାଣ୍ଠି ହଡ଼ପ ପଛରେ ବିଜେଡି ନେତା ଓ ମନ୍ତ୍ରୀ, ନେତା ଠିକାଦାର ଯନ୍ତ୍ରୀ ମଧୁଚନ୍ଦ୍ରିକା ଖାଇ ଯାଉଛନ୍ତି କୋଟି କୋଟି ଟଙ୍କା। ମାସକ ଭିତରେ ଭୁଷୁଡ଼ିଲା 5 କୋଟି ଟଙ୍କାର ପାଚେରି, ମିଛ ଗଛ ଲଗାଇବା ନାଁରେ ପ୍ରାୟ 2 କୋଟି ଲୁଟ। ରାଜ୍ୟରେ 23 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ ପାଇଁ ଏବେ ସରକାରୀ ଅର୍ଥ ହରିଲୁଟର ଖଣି ପାଲଟିଛି ଜିଲ୍ଲା ଖଣିଜ ପାଣ୍ଠି। ଏ ଦୃଶ୍ୟ ହେଉଛି ଯାଜପୁର ଦାନଗଦୀ ବ୍ଲକ ତ୍ରିଜଙ୍ଗା ପଞ୍ଚାୟତର। ଭୁଷୁଡ଼ି ପଡ଼ିଥିବା ଏହି ପାଚେରି ତିଆରି ହୋଇଥିଲା ମାତ୍ର ମାସକ ତଳେ। ଦାନଗଦୀ ଭବନ ପାଚେରି ତିଆରି ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଖର୍ଚ୍ଚ କରାଯାଇଛି 5 କୋଟି ଟଙ୍କା, କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି କାମ ପାଇଁ କୌଣସି ଠାରେ ଫଳକ ନାହିଁ। ବିନା ଫଳକରେ 5 କୋଟି ଟଙ୍କାର କାମ ହେଲା, ଆଉ ମାସକ ଭିତରେ ପାଚେରି ଭୁଷୁଡ଼ି ବି ଗଲା, କାହିଁକି ଫଳକ ଲାଗିନାହିଁ? କେମିତି ମାସକ ଭିତରେ ଭାଙ୍ଗିଲା ପାଚେରି, ସେସବୁର ବିଭାଗୀୟ ଯନ୍ତ୍ରୀମାନଙ୍କ ପାଖରେ କିଛି ଉତ୍ତର ନାହିଁ। ଖାଲି କାମ ନାଁରେ, କାମ ତ ଛାଡ଼ନ୍ତି, କାମ ତ ମାନେ ବିନା ଫଳକରେ କରୁଛନ୍ତି, ସେଠି କିଛି ଫଳକ ନାହିଁ, କିଛି ନାହିଁ। ଆଉ କାମ ପୁରା ନିମ୍ନମାନର, ଯନ୍ତ୍ରୀ ଆଉ ଟିକାଦାର ଏବଂ ବିଧାୟକ ମନ୍ତ୍ରୀ ଗଡ଼ାଇ ସମସ୍ତେ ପଇସାକୁ ଡିଏମ୍ଏମ୍ ଫଣ୍ଡ ପଇସାକୁ ଖାଲି ଲୁଟିବାର ବ୍ୟସ୍ତ। ଟିକେ ସାର କୁହନ୍ତୁ, ଆପଣ ଯେ ହିସାବରେ କୁହନ୍ତୁ କେବେ ସାର କାମ ହୋଇଥିଲା, କେତେ ଟଙ୍କାରେ କାମ ହୋଇଥିଲା, କେତେ ଟଙ୍କାରେ କାମ ହୋଇଥିଲା ସାର, କେତେ ଟଙ୍କାରେ କାମ ହୋଇଥିଲା? ବର୍ତ୍ତମାନ ଦୀର୍ଘ ଦେଢ଼ ବର୍ଷ ଅତିବାହିତ କଲା ପରେ ଏପର୍ଯ୍ୟନ୍ତ କାହିଁ କାର୍ଯ୍ୟ ସରୁ ନାହିଁ? ପାଚେଳି ଭୁଷୁଳି ପଡ଼ିଛି କିନ୍ତୁ ନିମ୍ନମାନ କାର୍ଯ୍ୟ ବୋଲି ଅଭିଯୋଗ ହେବା ପାଇଁ କ'ଣ କହିବେ ସାର? ଆପଣ ଯେ ହିସାବରେ ବର୍ତ୍ତମାନ କ'ଣ କହିବେ? ବର୍ତ୍ତମାନ ଇଏ ବିଲ୍ଡିଂ ଫାଟିବା ସହିତ ପାଚେଳି ଭୁଷୁଳି ପଡ଼ିଛି, ସେ ବର୍ତ୍ତମାନ ଅଭିଯୋଗ ହେଉଛି ଆପଣ ଏବଂ ସ୍ଥାନୀୟ ବିଧାୟକ ମଧୁଚନ୍ଦ୍ରିକା ସହିତ ଲୁଟୁଛନ୍ତି ଏବଂ ଠିକାଦାର ସହିତ ବୋଲି କ'ଣ କହିବେ ସାର? ସାର୍ କ'ଣ କହିବେ, କ'ଣ କହିବେ କହୁନାହାନ୍ତି ସାର୍, କ'ଣ କହିବେ? କାହିଁକି ବାରମ୍ବାର ସାର୍ ଅଭିଯୋଗ ଆସୁଛି, ଆପଣ କୁହନ୍ତୁ ସାର୍ କ'ଣ କହିବେ? ସେଇ ହିସାବରେ ହିଁ କାମ ଚାଲିଛି, ଭଲ କିଛି ନୁହଁ। ଆପଣ ବାଉଣ୍ଡ୍ରି କଥା ଯୋଉଟା ଆଣିଥିଲେ ମୁଁ ଆପଣଙ୍କୁ ସାମ୍ନାରେ ଦେଖାଉଛି ସେ ଜିନିଷ। ଅଭିଯୋଗ ହେଉଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପ୍ରାୟ ପ୍ରତି ପଞ୍ଚାୟତରେ ଏମିତି ଚାଲିଛି ଡିଏମ୍ଏଫ୍ ପାଣ୍ଠିର ମହାଲୁଟ। ଆଉ ଏହି ମହାଲୁଟ ପଛରେ ରହିଛି ସ୍ଥାନୀୟ ବିଧାୟକ ତଥା ନବୀନ ସରକାରରେ ମନ୍ତ୍ରୀ ଥିବା ପ୍ରୀତିରଞ୍ଜନ ଘଡ଼େଇଙ୍କ ପ୍ରଚ୍ଛନ୍ନ ସହଯୋଗ ଓ ସମର୍ଥନ। ଅଭିଯୋଗ ହେଉଛି ସାନ ଘଡ଼େଇଙ୍କ ନିର୍ବାଚନ ମଣ୍ଡଳୀରେ ଜୋରଦାର ଚାଲିଛି ପେଶି କାରବାର, ବିଜେଡି ନେତା ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଖଣିଜ ପାଣ୍ଠି। ଖାଲି ପାଚେରି ଉଭୟ ପାର୍ଶ୍ୱ ଆଉ ସାମ୍ନା ପାର୍ଶ୍ୱ ଘୁଷୁଡ଼ି ଯାଇନାହିଁ, ସେ ଯେଉଁ ବିଲ୍ଡିଂ ହୋଇଛି 2-4 ଜାଗାରେ ବି ସେ ଫାଟ ସୃଷ୍ଟି କଲାଣି। ନିମ୍ନମାନର କାମ ହୋଇଛି, ଯେଉଁ ଡିପାର୍ଟମେଣ୍ଟର ଯେଉଁ SDO JEE ଏବଂ ଯେଉଁ ଠିକାଦାର ଅଛନ୍ତି ଏବଂ ଏଠି ରାଜନୈତିକ ସରକାରୀ ଦଳର ଯେଉଁ ନେତୃତ୍ୱ ବା ବିଧାୟକ ଅଛନ୍ତି, କିଏ ପ୍ରୀତିରଞ୍ଜନ ଘଡ଼େଇ ଯିଏ ଅଛନ୍ତି ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ସାନ ଘଡ଼େଇ ବାବୁ, ତାଙ୍କ ମିଲିଭଗତିରେ ଏ କାମ ସବୁ ଚାଲିଛି। SDO କ'ଣ ପଦକ୍ଷେପ ନେଉଛନ୍ତି? SDO ଏଠି ଆସୁନାହାନ୍ତି, ତଦାରଖ କରୁନାହାନ୍ତି, ଠିକାଦାର ତା'ର ମନ ଇଚ୍ଛା କାମ କରୁଛି ଏବଂ JEEଙ୍କର ମଧ୍ୟ ଏଠି ଆସିବା ଆମେ କାହିଁ ଦେଖିବାକୁ ପାଉନୁ। ଠିକାଦାର ତା'ର ମନ ମର୍ଜିରେ କାମ କରୁଛି, ଯାହାଫଳରେ ଆଜି ଏ ଅବସ୍ଥା ହେଇଛି। ଜିଲ୍ଲା ଖଣିଜ ପାଣ୍ଠି ମହାଲୁଟର ଏ ଚିତ୍ର ଆସିଛି ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରୁ। ଏଠି ବିଜେଡି ନେତା ଓ ସରକାରୀ ଅଧିକାରୀଙ୍କ ସହ ମଧୁଚନ୍ଦ୍ରିକାରେ ଅଛନ୍ତି NGO, ଯେଉଁଠି ଗଛ ଲଗାଇବା ନାଁରେ କେବଳ ତାର ଜାଲି କରି ଲୁଟିନେଲେ 1,83,00,000 ଟଙ୍କା। 15 ଏକରରେ ଲାଗିବାର ଥିଲା ଆମ୍ବ ଓ ଲିଚୁ ଗଛ, ଗୋଟିଏ ବି ଗଛ ଲାଗିନାହିଁ, କିନ୍ତୁ ଟଙ୍କା ସଫା। ନିହାତି ଭାବରେ ଯେଉଁମାନେ ଏ ବାଡ଼ି କାର୍ଯ୍ୟକ୍ରମ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯିବା ଦରକାର। 15ଟି ପଞ୍ଚାୟତରେ କିଛି ବାଡ଼ି କାର୍ଯ୍ୟକ୍ରମ କିମ୍ବା ଗଛ ଲତା ଲଗାଇବା ଯେଉଁ କାର୍ଯ୍ୟକ୍ରମ ରହିଛି ସେଟାକୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କାର୍ଯ୍ୟକାରୀ କରାଯାଇନାହିଁ, କିମ୍ବା ଯେଉଁ ଜାଗାରେ ସେଟାକୁ କରିବା ପାଇଁ କରାହେଇଛି ସେଠି କୌଣସି ଅଟକଳ ମୂଲ୍ୟର ସାଇନିଂ ବୋର୍ଡ଼ ମଧ୍ୟ ଆମେ ଦେଖିବା ପାଇଁ ପାଉନୁ। କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ବଲଡିହି ଗାଁରେ 2021-22 ବର୍ଷରେ ହୋଇଥିଲା ୱାଡ଼ି ପ୍ରକଳ୍ପ। ଆଦିବାସୀଙ୍କର ଖାଲି ପଡ଼ିଥିବା ପ୍ରାୟ 15 ଏକର ଜମିରେ ନରେଗା ଯୋଜନାରେ ଆମ୍ବ ଓ ଲିଚୁ ଚାଷ କରାଯାଇ ଫଳ ଧରିବା ଯାଏଁ ରକ୍ଷଣାବେକ୍ଷଣ କରାଯିବା କଥା। ଏଥିପାଇଁ ଉଦ୍ୟାନ ବିଭାଗ ଜରିଆରେ SGPU ନାମକ ବେସରକାରୀ ସଂସ୍ଥାକୁ ଦିଆଗଲା ଦାୟିତ୍ୱ। କାଗଜପତ୍ରରେ ଦେଖାଯାଇଛି 2021 ସେପ୍ଟେମ୍ବର ମାସରୁ ପ୍ରକଳ୍ପ ସରିଲାଣି, ଟଙ୍କା ଉଠା ସରିଛି, ସରକାରୀ ଅଫିସର ଅଡିଟ୍ ବି କରିସାରିଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା
କେବଳ 15 ଏକର ଜମିରେ ତାର ଜାଲି ଛଡ଼ାଉ କିଛି ନାହିଁ। ଇଏ ଗୋଟିଏ ନୁହେଁ, କୋଡ଼ା ବ୍ଲକର 15ଟି ପଞ୍ଚାୟତରେ ଏମିତି ଗଛ ଲଗାଇବା ନାଁରେ କରାଯାଇଛି କୋଟି କୋଟି ଟଙ୍କାର ହରିଲୁଟ। ଏହାର ନିଶ୍ଚିନ୍ତ ଭାବରେ ଗୋଟେ ଇନକ୍ୱାରି ହେବା ଦରକାର, ଆଉ ପ୍ରକୃତରେ କେଉଁଠି କ'ଣ ହେଇଛି ତାର ତ କିଛି ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ବୋର୍ଡ଼ ଲଗାଇବା ଦରକାର। ବୋର୍ଡ଼ ନାହିଁ, କୌଣସିଟି କେବଳ ଖର୍ଚ୍ଚ ହେଇଛି କହିଲେ କେମିତି ଜାଣିବେ, ଜନସାଧାରଣ ଜାଣିବେ କେମିତି? ସେଥିପାଇଁ ତାର ନିହାତି ଗୋଟେ ଇନକ୍ୱାରି ହେବା ଦରକାର। ଜିଲ୍ଲାପାଳ ମହୋଦୟ ଏ ବିଷୟରେ ତାଙ୍କୁ ପ୍ରଶ୍ନ କଲେ ଡିଷ୍ଟ୍ରିକ୍ଟ ଟ୍ରଷ୍ଟି ବୋର୍ଡ଼ ମିଟିଂରେ, ସେ କହୁଛନ୍ତି ଆମେ ଏଜେନ୍ସିମାନଙ୍କୁ ଦେଇଛୁ, ବିଭିନ୍ନ ଅନୁଷ୍ଠାନମାନଙ୍କ ମାନେ କାମ ଚାଲିଛି, ଅଧୁରା ମଧ୍ୟ ରହିଛି, ପିଲାମାନେ କାମ କରୁଛନ୍ତି ପଇସା ବି ପାଇନାହାନ୍ତି। ବର୍ଷେ ବର୍ଷେ ଯଦି ସେମାନେ ଲକ୍ଷ ଲକ୍ଷ ଟଙ୍କା ପକାଇ ରଖିବେ ତାହେଲେ କିପରି ଭାବରେ ବ୍ଲକ୍ ଡେଭଲପ୍ ହୋଇପାରିବ ହେବ? ଏବଂ ଆପଣଙ୍କ ରାସ୍ତାଘାଟର ଦୁରାବସ୍ଥା ତ ଆପଣ ଦେଖୁଛନ୍ତି, ବହୁତ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ସାଧାରଣ ଜନତା। ସେଥିପାଇଁ ମୁଁ ଦୁଃଖ ଏବଂ ପରିତାପର ବିଷୟ ଯେ ଆମେ ଯାଇ ଜିଲ୍ଲାପାଳଙ୍କ ପାଖକୁ ଯିବୁ, ଆଉ କାହା ପାଖକୁ ଯିବୁ? ଜିଲ୍ଲାପାଳଙ୍କୁ ଗୁହାରି କଲେ ତାଙ୍କର ମନ୍ତବ୍ୟରେ କହୁଛନ୍ତି ଯେ ଆମେ ସବୁ ଏଜେନ୍ସିଙ୍କୁ ଦେଇଦେଇଛୁ। କଥାରେ ଅଛି ହାତୀର ଦେଖାଇବା ଦାନ୍ତ ଗୋଟିଏ, ଆଉ ଖାଇବା ଦାନ୍ତ ଆଉ ଗୋଟିଏ। ଗୋଟିଏ ପଟେ ଦୁର୍ନୀତି ବିରୋଧୀ ପ୍ରଚାର, ଅନ୍ୟପଟେ କୋଟି କୋଟି ଟଙ୍କାର ସରକାରୀ ଅର୍ଥ ହରିଲୁଟ। ପ୍ରଶ୍ନ ହେଲା ଖଣିଜ ପାଣ୍ଠିର ଏହି ମହାଲୁଟ ବାବଦରେ ସବୁ ଜାଣିଶୁଣି କାହିଁକି ଚୁପ୍ ରାଜ୍ୟ ସରକାର? ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ ଓ ସୁନ୍ଦରଗଡ଼ ବଣାଇରୁ ସୁଦାମ ବାରିକ, ଅର୍ଗସ ନ୍ୟୁଜ୍।